ଜୀବନ ଗୋଟିଏ ବଡ଼ ବିଦ୍ୟାଳୟ ଅଟେ, କିନ୍ତୁ ଏହି ବିଦ୍ୟାଳୟରେ କୌଣସି ଗ୍ରନ୍ଥ, କୌଣସି ପାଠ୍ୟ ପୁସ୍ତକ କିମ୍ବା କୌଣସି ଶିକ୍ଷକ ସଦା ସମାଜରେ ନଥାନ୍ତି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏକ୍ସପିରିଏନ୍ସ, ମାନେ କି ଅନୁଭବ। ଅନୁଭବ ଆମକୁ ଯେ ପାଠ ପଢ଼ାଏ ସେଥିରେ କୌଣସି ଭୁଲ ନଥାଏ, କୌଣସି ଭାବନାର କାଳ୍ପନିକତା ନଥାଏ। ଏହା ଜୀବନର ସତ୍ୟକୁ ସାମ୍ନାରେ ଆଣି ଦେଇଥାଏ। ଜଣେ ଶିଶୁ ଯେତେବେଳେ ପ୍ରଥମେ ଚାଲିବାକୁ ଶିଖୁଛି, ସେ ପଡ଼ି ପଡ଼ି ଉଠୁଥାଏ, ଆଖିରୁ ପାଣି ଝରୁଥାଏ, ସେ ବେଦନାକୁ ସହୁଥାଏ, କିନ୍ତୁ ସେ ଅନୁଭବରୁ ତା'ର ଶକ୍ତି ଗଢ଼ି ଉଠିଥାଏ। ସେ ଅନୁଭବ ତାକୁ ଶିଖାଇଥାଏ କିପରି ପାଦ ଭଲ ଭାବରେ ରଖିବା, କିପରି ବାଲାନ୍ସ ବନ୍ଧିବା ଏବଂ କିପରି ନିଜ ଉପରେ ବିଶ୍ୱାସ ରଖିବା। ଅନୁଭବ କେବେ ବି ସୁଖରେ ଆସେନି। ସତ କହିବାକୁ ଗଲେ, ଯେତେବେଳେ ଆମେ ବିଫଳ ହେଉ, ଯେତେବେଳେ ଜୀବନରେ କଷ୍ଟ ପଡ଼େ, ସେତେବେଳେ ଅନୁଭବର ପାଠ ସବୁଠାରୁ ଶକ୍ତିଶାଳୀ ହୁଏ। ଜଣେ ଚାଷୀ ପ୍ରଥମେ ସେ ବୀଜକୁ ପୋତିଲା, ବର୍ଷା ନହେଲା, ଫସଲ ନଷ୍ଟ ହେଲା। ସେଥିରୁ ସେ ଶିଖିଲା, ପୃଥିବୀରେ ସବୁକିଛି ଆମର ନିୟନ୍ତ୍ରଣରେ ନାହିଁ, କିନ୍ତୁ ସହନଶୀଳତା ଏବଂ ପୁଣି ଥରେ ଚେଷ୍ଟା କରିବାରେ ସବୁକିଛି ସମ୍ଭବ। ଏହି ଅନୁଭବ ତାକୁ ଆଗକୁ ବଢ଼ିବାରେ ସାହାଯ୍ୟ କଲା। ଆମେ ବହୁତ ଦିନ ଅନ୍ୟଙ୍କର ଗଳ୍ପ ଶୁଣୁ, ବହୁତ ମହାନ ଲୋକଙ୍କର ଉପଦେଶ ପଢ଼ୁ, କିନ୍ତୁ ସେଗୁଡ଼ିକୁ କେବଳ ପଥ ପ୍ରଦର୍ଶନ କରେ, ସତରେ ଆମକୁ ଆଗକୁ ଟେଣି ନେଇଥାଏ ଆମ ନିଜର ଅନୁଭବ। ଅନ୍ୟଙ୍କ କଥାରୁ ଶୁଣିବାରୁ ଆମେ ଗୋଟେ ଦିଗ ପାଉ, କିନ୍ତୁ ସେ ଦିଗରେ ଚାଲିବାରେ ପଡ଼ିବା ଏବଂ ଉଠିବା, ସେଇଟା ଆମର ନିଜର ଶିକ୍ଷା ଓ ନିଜର ସତ୍ୟ। ତୁମେ ଯେତେବେଳେ ଅନୁଭବକୁ ବିଶ୍ୱାସ କରିବ, ତୁମେ କେବଳ ପାଠ ନୁହେଁ, ତୁମର ଆତ୍ମାକୁ ଏକ ଶକ୍ତି ଦେବ। ତୁମେ ବୁଝିପାରିବ, ହଁ, ମୁଁ ପଡ଼ିଛି, କିନ୍ତୁ ଏ ପଡ଼ିବାରୁ ମୋତେ ଆଗାମୀରେ କିପରି ଦୃଢ଼ ହୋଇ ତାଣ୍ଡି ହେବାକୁ ଶିଖାଇଛି। ଅନୁଭବ ବିନା ଜୀବନ ଅର୍ଥହୀନ। ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ଆଖିରୁ ଝରୁଥିବା ଲୁହ, ପ୍ରତ୍ୟେକ ବିଫଳତା ସବୁଠି ତୁମର ଗୋଟିଏ ଗୋଟିଏ ପାଠ। ଆଉ ଏ ପାଠ ପୁସ୍ତକରୁ ମିଳେ ନାହିଁ, କ୍ଲାସ୍ରୁ ମିଳେ ନାହିଁ, ମିଳେ ତୁମର ଜୀବନର ସତ୍ୟ ସଫରରୁ। ଜୀବନ ଆମକୁ ପ୍ରତିଦିନ ନୂଆ ପାଠ ପଢ଼ାଏ, କିନ୍ତୁ ସେ ପାଠରେ ସମାଜ ସରଳ ହୁଏନି। ଅନୁଭବ ଆମକୁ କେବେ ବେଦନାରେ, କେବେ ହାରରେ, କେବେ ନିରାଶାରେ ଶିଖାଇଥାଏ। ଆମେ ଭାବୁ, କାହିଁକି ମୋ ସହିତ ଏତେ କଷ୍ଟ ହେଉଛି? କିନ୍ତୁ ସତ୍ୟ କହିବାକୁ ଗଲେ, ସେ କଷ୍ଟରେ ଲୁଚିଥାଏ ଭବିଷ୍ୟତର ଶକ୍ତି, ସେ ହାରରେ ଲୁଚିଥାଏ ଜିତିବାର ପଥ ଆଉ ସେ ପାଣିରେ ଲୁଚିଥାଏ ସାହସ। ତୁମେ ଜଣେ କୁମ୍ଭାରକୁ ଦେଖିଛ? ସେ ମାଟିକୁ ଗୋଟି ଗୋଟି ତିଆରି କରେ। ପ୍ରଥମେ ସେ ମାଟିର ନରମ ହୁଏ, ଆକାରହୀନ ହୁଏ, କିନ୍ତୁ ଯେତେବେଳେ ତାହାକୁ ନିଆଁରେ ଜଲାଏ, ସେତେବେଳେ ତା'ର ନିଜର ଦୃଢ଼ତା ଆସିଥାଏ। ଆମ ଜୀବନ ମଧ୍ୟ ସେପରି। ନିଆଁ ବିନା ମାଟି ମଟକା ହୋଇପାରେନି, କଷ୍ଟ ବିନା ମଣିଷ ଶକ୍ତିଶାଳୀ ହୋଇପାରେ ନାହିଁ। ଅନୁଭବର ମହତ୍ତ୍ୱ ସେତେବେଳେ ବୁଝାଯାଏ ଯେତେବେଳେ ଆମେ ପଛକୁ ଦେଖୁ, କାହିଁକିନା ସେ ସମାଜରେ ଲାଗିଥାଏ, ହଁ, ସେ ବେଦନା ନଥାନ୍ତା, ସେ ବିଫଳତା ନଥାନ୍ତା, ମୁଁ ଆଜି ଏତେ ଦୃଢ଼ ହୋଇପାରିନଥାନ୍ତା। ଜଣେ ଷ୍ଟୁଡ଼େଣ୍ଟ ପରୀକ୍ଷାରେ ହାରିଗଲା। ସେ ହାରରୁ ସେ ବୁଝିଲା, କେବଳ ପୁସ୍ତକ ପଢ଼ିଲେ ହେବନି, ଡିସିପ୍ଲିନ୍ ଏବଂ ମନୋନିବେଶ ଦରକାର। ସେ ଅନୁଭବ ତାକୁ ପରବର୍ତ୍ତୀ ବର୍ଷରେ ଜିତାଇଲା। ଜଣେ ବ୍ୟବସାୟୀ କ୍ଷତି ଖାଇଲା, କିନ୍ତୁ ସେ କ୍ଷତି ତାକୁ ଶିଖାଇଲା, ଠିକ୍ ସେହିପରି ଭୁଲ କେବେ ବି ପୁନର୍ବାର କରିବା ନୁହେଁ। ସେ କ୍ଷତିର ଅନୁଭବ ତାକୁ ସଫଳତାରେ ନେଲା। ଆମେ ଯେତେବେଳେ ଅନୁଭବକୁ ଅଜଣା କରିଥାଉ, ସେତେବେଳେ ଆମର ଜୀବନର ପଥ ଧୂସର ହୋଇଯାଏ। ଅନୁଭବରେ ବିଶ୍ୱାସ କରିବା ମାନେ ନିଜର ଉପରେ ବିଶ୍ୱାସ କରିବା, ଜୀବନର ଶିକ୍ଷାକୁ ସ୍ୱୀକାର କରିବା ଏବଂ ହାରକୁ ସେହି ଭାବରେ ଦେଖିବା, ଏହା ମୋର ଶେଷ ନୁହେଁ, ଏହା ମୋର ଶିକ୍ଷାର ଆରମ୍ଭ। ଯେମିତି ରାତିର ଅନ୍ଧାର ପରେ ସୂର୍ଯ୍ୟର ଆଲୋକ ଆସେ, ଠିକ୍ ସେମିତି ଦୁଃଖ ପରେ ସୁଖ, ବିଫଳତା ପରେ ସଫଳତା ଆସିଥାଏ। କିନ୍ତୁ ଏହି ସତ୍ୟକୁ ବୁଝିବାକୁ ଆମକୁ ଅନୁଭବରେ ବିଶ୍ୱାସ କରିବାକୁ ପଡ଼ିବ। ଅନୁଭବ କେବଳ ଜୀବନର ଗଳ୍ପ ନୁହେଁ, ଏହା ମଣିଷର ଚରିତ୍ରକୁ ଗଢ଼ିଥାଏ, ତାକୁ ଭିତରୁ ଶକ୍ତିଶାଳୀ କରିଥାଏ। ମଣିଷ ଯେତେବେଳେ ଅନୁଭବରେ ବିଶ୍ୱାସ କରେ, ସେତେବେଳେ ତା'ର ଦେଖିବାର ନଜରିଆ ବଦଳିଯାଏ। ସେ ବୁଝିପାରିଥାଏ, ଜୀବନର କୌଣସି ଘଟଣା ଅବାଞ୍ଛିତ ନୁହେଁ, ପ୍ରତ୍ୟେକ ଘଟଣାରେ ଗୋଟିଏ ଅର୍ଥ ଲୁଚିଥାଏ। ଜଣେ ସାଧାରଣ ମଣିଷ ବହୁତ କଷ୍ଟ ଦେଖିଲା, ପରିବାର ଦୁର୍ଦ୍ଦଶା, ଅର୍ଥ ସମସ୍ୟା, ହଜାର ହଜାର ଅପରାଧ, କିନ୍ତୁ ସେ ଅନୁଭବ ଗୁଡ଼ିକ ତାକୁ ହୃଦୟରେ କଣ୍ଟାଦାୟୀ ହୋଇଥାଇପାରେ ମଧ୍ୟ ତାକୁ ଦୃଢ଼ତା ଶିଖାଇଥିଲା। ଆଜି ସେ ଯେତେବେଳେ ଆଗକୁ ବଢ଼ୁଛି, ସେଥିରେ ସେ ଅନୁଭବ ଶକ୍ତି ହିଁ ରହିଛି। ମଣିଷର ଚରିତ୍ର ସଦାସର୍ବଦା କଥାରୁ ନୁହେଁ, ସଭାର ପରିସ୍ଥିତିରୁ ମଧ୍ୟ ନୁହେଁ। ଚରିତ୍ର ଗଢ଼ାଏ ଯେତେବେଳେ ଜୀବନରେ ବିପଦ ଆସେ। ସେ ବିପଦରେ ଆମେ କେମିତି ଦାଣ୍ଡି ଥାଉଁ, କିପରି ଛିଡ଼ା ହୋଇଥାଉଁ, କିପରି ଦୃଢ଼ ହଉ, ଅନୁଭବ ସେହି ସମୟରେ ଆମର ପରୀକ୍ଷା ନେଇଥାଏ। ଧର ତୁମେ ଅନ୍ଧକାରରେ। ଗୋଟେ କ୍ୱାର୍ଟରରେ ଅଛ। ସେଠାରେ କେହି ନାହାନ୍ତି, କେବଳ ତୁମେ ଏବଂ ଅନ୍ଧକାର। ସେତେବେଳେ ତୁମେ ବୁଝିବ ମୋର ଭୟ କେବଳ ମୋର ମନରେ ଅଛି। ସେହି ଅନୁଭବ ତୁମକୁ ଭୟକୁ ଜିତାଇବାକୁ ଶିଖାଇବ। ପୁସ୍ତକରେ ତୁମେ ପଢ଼ିପାରିବ ଭୟକୁ ଜିତିବାକୁ ପଡ଼ିବ, କିନ୍ତୁ ସତ୍ୟରେ ତାହାକୁ ଜିତିବା କେବଳ ତୁମର ନିଜର ଅନୁଭବର ଦରକାର। ଅନୁଭବର ଅଜଣା ସୌନ୍ଦର୍ଯ୍ୟ ହେଉଛି ଏହା କେବେ ମିଥ୍ୟା କୁହେନି। ଯଦି ତୁମେ ଭୁଲ ପଥରେ ଚାଲ, ସେତେବେଳେ ସେହି ପଥ ତୁମକୁ ଶିଖାଇଦେବ ଏହା ଠିକ୍ ନୁହେଁ। ଯଦି ତୁମେ ସଠିକ୍ ପଥରେ ଚାଲ, ସେତେବେଳେ ସେହି ପଥରେ ତୁମେ ଶାନ୍ତି ଏବଂ ସୁଖକୁ ଅନୁଭବ କରିପାରିବ। ଚରିତ୍ରର ଗଭୀରତା, ସହନଶୀଳତାର ଶକ୍ତି, ଆତ୍ମବିଶ୍ୱାସର ଭିତ ସବୁଠି ଗଢ଼ାଯାଏ ଅନୁଭବରୁ। ଅନୁଭବ ବିନା ଜୀବନ ଗୋଟିଏ ଶୂନ୍ୟ ପୃଷ୍ଠା, କିନ୍ତୁ ଅନୁଭବ ସହିତ ଜୀବନ ହୁଏ ଏକ ପୂର୍ଣ୍ଣ ଗ୍ରନ୍ଥ, ଯାହାକୁ ଅନ୍ୟମାନେ ପଢ଼ି ପ୍ରେରଣା ନେଇପାରନ୍ତି। ଜୀବନରେ ଅନେକ ଶିକ୍ଷକ ଆସନ୍ତି, କିନ୍ତୁ ସବୁଠୁ ସତ୍ୟ, ସବୁଠୁ ନିଷ୍ଠାବାନ ଶିକ୍ଷକ ହେଉଛି ଅନୁଭବ। ପୁସ୍ତକ ଆମକୁ ଜ୍ଞାନ ଦିଏ, ଗୁରୁଜନ ଆମକୁ ପରାମର୍ଶ ଦେଇଥାନ୍ତି, କିନ୍ତୁ ଅନୁଭବ ଆମକୁ ଜୀବନର ସତ୍ୟକୁ ଅନୁଭବ କରାଇଥାଏ। ଏହା କେବଳ ପାଠ ପଢ଼ିବା ନୁହେଁ, ଏହା ଆମର ହୃଦୟରେ ଲେଖି ଦେଇଥାଏ ଜୀବନ କ'ଣ, ସଂଘର୍ଷ କ'ଣ, ସାହସ କ'ଣ। ଅନୁଭବ ଆମକୁ କେବେ କେବେ କଠିନ ପାଠ ପଢ଼ାଇଥାଏ। ଯେତେବେଳେ ଆମେ କାହାର ବିଶ୍ୱାସକୁ ଭୁଲରେ ଭାଙ୍ଗି ଦେଉ, ସେତେବେଳେ ଆମେ ବୁଝୁ ବିଶ୍ୱାସ କେତେ ମୂଲ୍ୟବାନ। ଯେତେବେଳେ ଆମେ କାହାକୁ ହରାଉ, ସେତେବେଳେ ବୁଝୁ ପ୍ରେମ କେତେ ମହତ୍ତ୍ୱପୂର୍ଣ୍ଣ। ଯେତେବେଳେ ବିଫଳ ହେଉ, ସେତେବେଳେ ବୁଝୁ ଚେଷ୍ଟାରେ ଶକ୍ତି କିପରି ଗଢ଼ାଯାଏ। ଧର ଜଣେ ସୂର୍ଯ୍ୟ ପୃଥକରେ ସେ ଶିଖିପାରେ ସାହସ କ'ଣ, କିନ୍ତୁ ସତ୍ୟରେ ଯେତେବେଳେ ସେ ଯୁଦ୍ଧ କ୍ଷେତ୍ରରେ ପାଦ ଦେବ, ସେତେବେଳେ ସେ ଅନୁଭବ ତାକୁ ସାହସୀ କରିଦେବ। ସେ ଅନୁଭବରେ ସେ ଶିଖି ଭୟକୁ ସାମ୍ନା କରିବାକୁ ପଡ଼େ, ପଳାଇବାକୁ ନୁହେଁ। ଜଣେ ସିଙ୍ଗର ପ୍ରଥମେ ମଞ୍ଚରେ ଠିଆ ହେଲା, ହଜାର ହଜାର ଦର୍ଶକ ତାକୁ ଦେଖିଲେ, ମନରେ ଭୟ କମ୍ପିଥାଏ। ସେତେବେଳେ କୌଣସି ପୁସ୍ତକ, କୌଣସି କଥା ତାକୁ ସାହସ ଦେଇପାରେ ନାହିଁ, କିନ୍ତୁ ସେଇ ଅନୁଭବ, ସେଇ ପ୍ରଥମ ପଦକ୍ଷେପ ତାକୁ ଶିଖାଇ ଦିଏ ମୁଁ କରିପାରିବି। ଅନୁଭବ କେବେ ବି ଭୁଲ କରେନି, ସେଥିରେ କେବଳ ସତ୍ୟ ରୁହେ। ଯଦି ଆମେ ସେଥିରେ ବିଶ୍ୱାସ କରୁ, ଆମର ଜୀବନ ନିଜ ଗୋଟିଏ ପୁସ୍ତକ ହୋଇଯାଏ। ସେ ପୁସ୍ତକକୁ ଦେଖି ଅନ୍ୟମାନେ ଆମଠାରୁ ମୋଟିଭେସନ୍ ନେଇପାରନ୍ତି। ସେଥିପାଇଁ ଅନୁଭବକୁ ଜୀବନର ସତ୍ୟ, କାହିଁକିନା ସେ ଶିକ୍ଷକ କେବେ ବି ଆମକୁ ଧୋକା ଦିଏନି, କେବେ ବି ମିଥ୍ୟା କୁହେନି, କେବଳ ଆମକୁ ଶକ୍ତିଶାଳୀ, ସହନଶୀଳ ଏବଂ ଦୃଢ଼ କରିଥାଏ। ଜୀବନ ଏକ ସଫର। ଏ ସଫରରେ ଯେତେବେଳେ ଆମେ ପଛକୁ ଦେଖୁ, ସେତେବେଳେ ଅନୁଭବର ଚିହ୍ନ ଗୁଡ଼ିକୁ ଦେଖିପାରୁ। କେଉଁଠି ଆଖିର ଲୁହ, କେଉଁଠି ବିଫଳତା, କେଉଁଠି ସଫଳତା ଆଉ କେଉଁଠି ଅପେକ୍ଷା। କିନ୍ତୁ ସେହି ସବୁକୁ ଏକାଠି କରିଲେ ତାହାରୁ ତିଆରି ହୁଏ ଆମର ଆଜିର ଆତ୍ମା, ଆମର ଚରିତ୍ର। ଅନୁଭବ ବିନା ଜୀବନ ଗୋଟିଏ ଖାଲି ପୃଷ୍ଠା, କିନ୍ତୁ ଅନୁଭବ ସହିତ ଜୀବନ ଗୋଟିଏ ଗ୍ରନ୍ଥ, ଯାହାକୁ ଆମେ ଲେଖିଥାଉ ପ୍ରତିଦିନ, ପ୍ରତିକ୍ଷଣ। ସେ ଗ୍ରନ୍ଥର ପୃଷ୍ଠାରେ ଲେଖାଯାଇଥାଏ, ହଁ, ମୁଁ ପଢ଼ିଥିଲି କିନ୍ତୁ ଉଠିଗଲି, ମୁଁ ହାରିଥିଲି କିନ୍ତୁ ପୁଣି ଚେଷ୍ଟା କଲି, ମୁଁ କାନ୍ଦିଥିଲି କିନ୍ତୁ ପରେ ହସିଲି। ସତ୍ୟଟା ହେଉଛି ଅନୁଭବ ବିନା ଜ୍ଞାନ ଅଧୁରା, ଅନୁଭବ ବିନା ସାହସ ନିଷ୍ପ୍ରଭ, ଅନୁଭବ ବିନା ସଫଳତା ଖାଲି। ଯେମିତି ନିଆଁ ବିନା ସୁନା ପବିତ୍ର ହୋଇପାରେନି, ଠିକ୍ ସେମିତି ଅନୁଭବ ବିନା ମଣିଷ ପ୍ରଖର ହୋଇପାରେନି। ତେଣୁ ସମାଜ କେବେ କଷ୍ଟ ଦେଲେ ତାହାକୁ ଅଭିଶାପ ଭାବନି, କାହିଁକିନା ସେ କଷ୍ଟରେ ଲୁଚିଥାଏ ଗୋଟିଏ ବଡ଼ ଶିକ୍ଷା, ସେ ଶିକ୍ଷାରେ ଲୁଚିଥାଏ ତୁମର ଭବିଷ୍ୟତ। ଗୋଟେ କବିତା ଅଛି, ପଡ଼ିଲି କିନ୍ତୁ ଉଠିଲି ମୁଁ, ହାରିଲି କିନ୍ତୁ ଚେଷ୍ଟା କଲି ମୁଁ, ଅନୁଭବ ମୋତେ କହିଦେଲା ଜୀବନ ପଥେ ହାର ନୁହେଁ, ଜିତିବାର ଆରମ୍ଭ। କାନ୍ଦିଲି କିନ୍ତୁ ହସିବାକୁ ଶିଖିଲି, ଅନ୍ଧକାରରେ ମଧ୍ୟ ଆଲୋକ ଖୋଜିଲି। ଅନୁଭବ ମୋର ସତ୍ୟ ଶିକ୍ଷକ, ସେ ପାଠରେ ମୋର ଆତ୍ମା ହୋଇଗଲା ଦୃଢ଼। ସେଥିପାଇଁ ଦୋସ୍ତ, ଆଜିଠାରୁ ଆରମ୍ଭ କର, ନିଜର ପ୍ରତ୍ୟେକ ଅନୁଭବକୁ ବିଶ୍ୱାସ କର, କାହିଁକିନା ତାଠାରୁ ତୁମର ଶକ୍ତି ଗଢ଼ିବ, ତୁମର କ୍ୟାରେକ୍ଟର ଗଢ଼ିବ, ତୁମର ସଫଳତାର ପଥ ପ୍ରସ୍ତୁତ ହେବ।